ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଖବର ପ୍ରସାରଣ ହେଲା ପରେ ଆମେ ପାରାଦ୍ୱୀପରୁ ଦୀର୍ଘ 300 କିଲୋମିଟରରୁ ଉର୍ଦ୍ଧ୍ୱ ସମୟ ଯାତ୍ରା କରି ଆସିକି ଆମର ବାଲେଶ୍ୱର ନିମାତପୁରରେ ପହଞ୍ଚୁଛୁ। ତ ଯେଉଁ କୁନି ଝିଅ ବର୍ତ୍ତମାନ ସାରା ଓଡ଼ିଶାରେ ମାନେ ଏକ ଦୁଃଖର ବାତାବରଣ ସୃଷ୍ଟି କରିଥିଲେ ଯେ ତାଙ୍କର ପିତାମାତା ଏଇ ମହାମାରୀ କରୋନା ସମୟରେ ତାଙ୍କୁ ଛାଡ଼ିକି ମାନେ ଇହରଣ ତ୍ୟାଗ କଲେ। ତ ଏହାଦ୍ୱାରା କ'ଣ ହେଲା ଯେ ଛୋଟ ପିଲା ଦୁଇ ଜଣ, ତାଙ୍କର ଭବିଷ୍ୟତ ଉପରେ ବହୁତ ମାନେ ବହୁତ ଗୁଡ଼ିଏ ମାନେ ଯେମିତି ମାନେ ବୋଝ ଉପରେ ଲଳିତା ବିଡ଼ା ଟାଇପ୍ର ହେଇଗଲା। ତ ବର୍ତ୍ତମାନ ସେଇ ସମୟରେ ଯେଉଁ କୁନି ଝିଅ, 7 ବର୍ଷର ଝିଅ, ଯେଉଁ ବୟସରେ ସେ ଖେଳିବା ବୟସରେ, ବାଲିରେ ମାଟିରେ ଖେଳିବା ବୟସରେ ସିଏ ଯେତେବେଳେ ଗୋଟେ ଘରର ରେସ୍ପନ୍ସିବିଲିଟି ନେଉଛି, ଗୋଟେ ଛୋଟ ଦେଢ଼ ମାସର କୋମଳମତି ଶିଶୁର ଦାୟିତ୍ୱ ନେଉଛି ଏବଂ ତାଙ୍କୁ ସେ ବଡ଼ ହେଲେ ଗୋଟେ ଭଲ ଅଫିସର କରିବା ପାଇଁ ଚାହୁଁଛନ୍ତି ଏବଂ ନିଜେ ବି ଗୋଟେ ଡକ୍ଟର ବନିବା ମାନେ ହେବା ପାଇଁ ଚାହୁଁଛନ୍ତି, ତ ଏ ସମୟରେ ତାଙ୍କୁ ସତ୍ସାହସ ଦେବା ଦରକାର। ଆଉ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି ଯେ ଆପଣମାନେ ବି କିଛି କିଛି କୋଅପରେଟ୍ କରନ୍ତୁ। ଆମେମାନେ ଆମ ସଂଗଠନ ତରଫରୁ କିଛି ଆର୍ଥିକ ସହାୟତା, ଏହା ସହିତ ବିସ୍କୁଟ, ମିକ୍ସଚର, ହରଲିକ୍ସ, ଚକୋଲେଟ୍ ଏବଂ ଡ୍ରେସ୍ ଏବଂ ସାଧାରଣ ଲୋକମାନେ ଯେଉଁମାନେ ବି କରୋନା ମହାମାରୀ ସମୟରେ ବହୁତ ସମ୍ମୁଖୀନ ହେଉଛନ୍ତି ଅସୁବିଧାରେ, ତ ସେମାନଙ୍କୁ ମଧ୍ୟ ଆପଣ କିଛି ସହାୟତାର ହାତ ବଢ଼ାନ୍ତୁ। ତ ସେତିକି ହିଁ କହିବି। ଜୟ ଜଗନ୍ନାଥ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।